ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ବଣ୍ଡାବ ଗାଁରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିବା ତିନି ଅମର ଯବାନଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ପୋଲିସ ବିଭାଗ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସୋମବାର ରାତି ପ୍ରାୟ 8ଟାରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ପୋଲିସ ରିଜର୍ଭ କାର୍ଯ୍ୟାଳୟଠାରେ ଯୋଗଦାନ କରି ଶହୀଦ ଯବାନମାନଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶହୀଦ ଯବାନ ଏଏସ୍ଆଇ ନାରାୟଣ ଚନ୍ଦ୍ର ପ୍ରଧାନ, ହାବିଲଦାର ରାଜେନ୍ଦ୍ର ମହାନ୍ତ, କନେଷ୍ଟବଳ ଗମ୍ଭା ହେମ୍ବ୍ରମଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ପରେ ପରେ ସାଂସଦ ଓ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସମସ୍ତ କର୍ମଚାରୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଅତିରିକ୍ତ ଏସ୍ପି ଦୀପକ ଗୋଛାୟତ ଓ ସବିତା ମାଝୀଙ୍କ ପୌରୋହିତ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟସଭା ସାଂସଦଙ୍କ ସହ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। 2009 ମସିହାରେ ଏକ ନକ୍ସଲ ହମଲା ହେଇଥିଲା ଏବଂ ସବୁଠୁ କଷ୍ଟଦାୟକ ଘଟଣା ହେଉଛି, ମୁଁ ସେ ପ୍ରୋଗ୍ରାମକୁ ଯାଇଥିଲି। ଏଠି ଯେଉଁ ତିନି ଜଣ ପୋଲିସ କର୍ମଚାରୀ ଯେଉଁ ଶହୀଦ ହେଲେ, ସେଠୁ ଦୁଇ ଜଣ ହେଉଛନ୍ତି ମୋର ଅଙ୍ଗରକ୍ଷକ। ଜଣେ ହେଉଛନ୍ତି ଗମା ହେମ୍ବ୍ରମ, ରାଜେନ୍ଦ୍ର ମହାନ୍ତ ଏବଂ ଆଉ ଜଣେ ଲୋକାଲ ପୋଲିସ ଅଧିକାରୀ ନାରାୟଣ ପ୍ରଧାନ। ଏମାନେ ସମସ୍ତେ ମୋ ଡ୍ୟୁଟିରେ ଥିଲେ। ସେଠି ଫୁଟବଲ ଖେଳ ଥିଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ମୁଁ ସେଠିକି ଯାଇଥିଲି। ସନ୍ଧ୍ୟା 6ଟା ବେଳେ ପ୍ରାୟ ସେ ଘଟଣା ହେଲା। ଅତର୍କିତ ଭାବରେ ଗୋଟେ ଗୁଳି ଶବ୍ଦ ଶୁଣାଗଲା ଏବଂ ଆମର ତିନି ଜଣ ପୋଲିସ କର୍ମଚାରୀ କର୍ମରତ ଥିଲାବେଳେ ନିହତ ହେଲେ। ଏବଂ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆମର ପୋଲିସ ବାହିନୀ ଦ୍ୱାରା ଭଞ୍ଜପୁର ବ୍ୟାରାକରେ ଏ କାର୍ଯ୍ୟକ୍ରମ ହୁଏ। ତାଙ୍କ ପରିବାର ବର୍ଗ ସମସ୍ତେ ଆସନ୍ତି। ଏକ ଦୁଃଖର ଦିନ ଯେ କି ଆମର ବିଗତ ଦିନରେ ଚାନ୍ଦୁଆ ଥାନା ଅନ୍ତର୍ଗତ ବଣ୍ଡାବ ଗ୍ରାମରେ 13/10/2009 ମସିହାରେ ଯେ କାର୍ଯ୍ୟ କରୁଥିଲେ, ତାଙ୍କ ଡ୍ୟୁଟିରେ ଥିଲେ, ଶହୀଦ ହୋଇଥିବା ପୋଲିସ କର୍ମଚାରୀ ଏଏସ୍ଆଇ ନାରାୟଣ ଚନ୍ଦ୍ର ପ୍ରଧାନ, ହାବିଲଦାର ରାଜେନ୍ଦ୍ର ମହାନ୍ତ, କନେଷ୍ଟବଳ ଗମ୍ଭା ହେମ୍ବ୍ରମ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ। ତାଙ୍କର ଯେଉଁ ପବିତ୍ର ଆତ୍ମାକୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଏକତ୍ରିତ ହୋଇଛୁ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।